ହ୍ୟାଲୋ, ଆଜି ଆମେ ବନେଇବା ଗାଜର ପରଟା, ଯେଉଁଥିରେ କି ଆପଣଙ୍କୁ ଷ୍ଟଫ୍ କରିବାକୁ ପଡ଼ିବନି କି ଗ୍ରେଟ୍ କରିବାକୁ ପଡ଼ିବନି, ଏକଦମ ନ୍ୟୁ ୱେରେ ଆଉ ଇଜି ୱେରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ତିନିଟା ଗାଜର, ଯାହାକୁ କି ମୁଁ ଚୋପା ଛଡ଼େଇକି ରଖିଦେଇଛି। ତାପରେ ଧଣିଆ ପତ୍ର ଆଉ ହେଲା 2ଟା ବଡ଼ ପିଆଜ, ଯିଏକି ରଫଲି ଚପ୍ କରାହେଇଛି ବାସ୍। ଏବେ ଆମେ ଯେଉଁ ଗାଜର ନେଇଥିଲେ, ତାକୁ ଏମିତି ରଫଲି ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଆମର ଯେଉଁ ମସଲା ଜାର୍ ଥାଏ, ମାନେ ପେଷ୍ଟ ବାଲା ମସଲା ଜାର୍ ନୁହଁ, ଯେଉଁଟାକ କି ଡ୍ରାଏ ବାଲା ମସଲା ଜାର୍, ସେଇଥିରେ ନେଇକି ଗାଜର ପକେଇ ଦେଇକି ଗୋଟେ ମିନିଟ୍ ପାଖାପାଖି ଚଲେଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଆଉ କିଛି କିଛି ମାନେ ବଡ଼ ପିସ୍ ରହିଗଲେ ତାକୁ ଆଉ ଥରେ ସେକେଣ୍ଡ ଟାଇମ୍ ଗ୍ରାଇଣ୍ଡ କରିଦେଲେ ସେ ହେଇଯିବ। ଏବେ ଆମେ ଅଟା ଦଳିବା। ସେଥିପାଇଁ ଫାଷ୍ଟ ତ ଯାହା ଯେତିକି ଗାଜର ଆମେ ଗ୍ରାଇଣ୍ଡିଙ୍ଗ କରିଛନ୍ତି, ତାକୁ ଏଠି ପକେଇଦେବା। ଦେନ୍ ଯେଉଁ ପିଆଜ କାଟିଥିଲେ, ତାକୁ ପକେଇଦେବା। ଟେଷ୍ଟ ୱାଇଜ୍ ଆମେ ଲୁଣ, ହଳଦୀ ଆଉ ହେଲା ଏଠି ଜୁଆଣି ମୁଁ ପକେଇଛି। ଜୁଆଣି ପାଖାପାଖି ଗୋଟେ ଚାମଚ ନେଇଛି। ଜୁଆଣି ଆକ୍ଚୁଆଲି ମାନେ ଯେକୌଣସି ପରଟା ହେଲା, ପୁରୀ ହେଲା, ଏସବୁରେ ଆଡ଼୍ କରିବା କଥା। ଟେଷ୍ଟ ବି ଏନହାନ୍ସ ହୁଏ ଆଉ ଦେହ ପାଇଁ ବି ଭଲ। ତ ତାକୁ ସେଥିପାଇଁ ହାତରେ ଅଳ୍ପ ଟିକେ ରଗଡ଼ିକି ତା ମାନେ ସେଥିରେ ଦେଇ ଦେଇକି ଫାଷ୍ଟ ତାକୁ ଶୁଖିଲା ହାତରେ, ମାନେ ଲୁଣ ତ ପଡ଼ିଛି ନା, ପାଣି ବାହାରିବ, ଅଟା ପକେଇବା ପୂର୍ବରୁ ତାକୁ ଭଲସେ ଚକୁଡ଼ିବା। ମାନେ ଗୋଟେ ମିନିଟ୍ ଭଲସେ ଏମିତି ଚକୁଡ଼ିଲେ ତ ତାର ପାଣି ଯାହା ଥିବ ସେ ବାହାରି। ଏବେ ଯୋଉଟା ମୁଁ ଆଡ୍ କରୁଛି, ସେଇଟା ଅଟା ନୁହଁ, ସେଇଟା ହେଉଛି ବେସନ। ସେଥିରେ ମୁଁ ଗୋଟେ କପ୍ ପାଖାପାଖି ବେସନ ନେଇଛି ଆଉ 2 କପ୍ ପାଖାପାଖି ଏଠି ମୁଁ ଅଟା ନେଇଛି। ଆଉ ୟାର ରେସିଓଟା ଅଟା ଆଉ ବେସନର ଏମିତି ରହିବ ଯେ ଆପଣ ଯଦି ଗୋଟେ କପ୍ ବେସନ ନେଲେ, ସେ ଜାଗାରେ ଆପଣ 2 କପ୍ ଅଟା ଆଡ୍ କରିପାରିବେ। ଠିକ୍ ଅଛି? ତ ଦେଖନ୍ତୁ, ଏଠି ମୁଁ ଅଟା ଆଡ୍ କରିଦେଲି। ହଁ, ଆଉ ଗୋଟେ ଜିନିଷ ମିସ୍ ଅଛି, ସେଇଟା ହେଉଛି କଞ୍ଚା ଲଙ୍କା। ମୋତେ ଲଙ୍କା ପକେଇବାର ନଥିଲା, ତ ମୁଁ ନେଇନି। କିନ୍ତୁ ଆପଣ ଯଦି ରାଗ ଚାହୁଁଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କା ବି ଏଇ ଜାଗାରେ ଛୋଟ ଛୋଟ ପିସ୍ କରି କାଟିକି ଆଡ୍ କରିପାରିବେ। ଏବେ ଯେଉଁ ଧଣିଆ ପତ୍ର ନେଇକି ରଖିଥିଲି ମୁଁ, ତାକୁ ଛୋଟ ଛୋଟ କରି କାଟିଦେଲା ପରେ ଏବେ ଏଇ ଜାଗାରେ ଆଡ୍ କରିଦେଉଛି। ଲୁଣ ତ ଆମର ଅଲରେଡି ପଡ଼ିଛି ସବୁ ଟେଷ୍ଟ ଅନୁସାରେ। ତାପରେ ଉଷୁମ ପାଣି ଦେଇକି, ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକି, ଯେତିକି ଆପଣଙ୍କୁ ଦରକାର ସେତିକି ଦେଇକି ତାକୁ ଏବେ ଚକଟିବା। ଏ ଟିକେ ଚକଟିବାକୁ ଟିକେ ଅଧିକା ଟାଇମ୍ ଲାଗିବ, କାହିଁକିନା ବେସନ ପଡ଼ିଛି ଆଉ ଟିକେ ଷ୍ଟିକି ହବ। ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଦଳିଲା, ଆମେ ବେଲିଲା ବେଳକୁ ପରଫେକ୍ଟଲି ବେଲି ଦେବା। ତ ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ପାଣି ନେଇକି, ଯେତିକି ଦରକାର ସେତିକି ନେଇକି ମାନେ ଗୋଳେଇବା, ତାପରେ ଦଳିବା। କାହିଁକି ନା ଅଧିକା ହେଇଗଲେ ଆମର ଅଲରେଡି ପାଣି ଥାଏ ନା, ଲୁଣ ଯୋଗୁଁ ପାଣି ଛାଡ଼ିଥାଏ ନା ସବୁ ଭେଜିଟେବୁଲ୍ ମାନେ, ତ ସେଥିପାଇଁ ଅଧିକା ପାଣି ଦେବେନି। ମୁଁ ଦଳି ସାରିଲା ପରେ ୟାକୁ 10 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏବେ ଇଏ ପୁରା ପରଫେକ୍ଟ ହେଇଯାଇଛି ପରଟା ବନେଇବା ପାଇଁ। ସୋ ହାତରେ ମୁଁ ଆପଣଙ୍କୁ ଦେଖନ୍ତୁ ଟଚ୍ କରିକି ବି ଦେଖାଉଛି। ଟିକେ ସଫ୍ଟ ରହିବ, ହାତରେ ଟିକେ ଷ୍ଟିକି ହିସାବରେ ଲାଗିବ, କାହିଁକି ନା ବେସନ ଯେହେତୁ ପଡୁଛି। ବଟ୍ ଏଟା କିଛି ପ୍ରୋବ୍ଲେମ୍ ନୁହଁ। ଆମେ ହାତରେ ମାନେ ଶୁଖିଲା ଅଟା ହାତ ହେଇକି ଛୋଟ ଛୋଟ ଗୋଲା ଏମିତି ବନେଇଦବା। ଏବେ ୟାକୁ ବେଲିକିରି ମୁଁ ପରଟା ବନଉଛି। ଦେଖନ୍ତୁ, ଆପଣ ବି ସେମିତି କରିବେ। ଫାଷ୍ଟ ଇଏ ତ ଯେହେତୁ ବେସନ ପଡ଼ିଛି, ଟିକେ ଆମକୁ ମୁଁ କହିଥିଲି ଷ୍ଟାର୍ଟିଂରୁ, ଟିକେ ଅଧିକା ଅଟା ଲାଗିବ। ତ ସେଥିପାଇଁ ନର୍ମାଲ ରୁଟି ଠାରୁ ଟିକେ ଅଧିକା ଅଟା ନେବେ। ଆଉ ଆପଣ ଯୋଉ ସେପ୍ରେ ଚାହୁଁଛନ୍ତି, ସେମିତି ସେପ୍ରେ ପରଟା ଦେଇପାରିବେ। ଆପଣ ପରଟା ଟ୍ରାଏଙ୍ଗେଲ ମାନେ ତ୍ରିଭୁଜ ଆକାର କରିପାରନ୍ତି, ଗୋଲିଆ ଗୋଲ ଟାଇପ୍ର କରିପାରନ୍ତି। ମୁଁ ଏଠି ଗୋଲ ଗୋଲ କରିକି ମାନେ ପରଟା ବନେଇଛି। ସୋ ଦେଖନ୍ତୁ ଆପଣ, ଏଠି ଗୋଟେ ଜିନିଷ ଟ୍ରିକ୍ ହେଉଛି, ଯୋଉ ଆପଣ ଗାଜର ପରଟା କରିବେ, ଇଏ ନର୍ମାଲ ପରଟା ଠାରୁ ଟିକେ ଅଧିକା ଟାଇମ୍ ଲାଗେ ସିଝିବା ପାଇଁ। ମାନେ ତ ତାକୁ ଆପଣ ପୁରା ହାଇ ଫ୍ଲେମ୍ରେ ବସେଇବେନି। ଆଉ ଗୋଟେ ଜିନିଷ ହେଉଛି, ଯୋଉ ଏଇ ପରଟାଟା ନର୍ମାଲ ପରଟା ଠାରୁ ଟିକେ ମାନେ ଆମେ ବେଲିଲା ବେଳକୁ ଟିକେ ଥିକନେସ୍ ଅଧିକା ରଖିବା, କାହିଁକିନା ଆମର ବହୁତ ସାରା ଜିନିଷ ପଡ଼ିଛି ନା, ତ ସେଇଟା ଫାଟିଯିବ ନହେଲେ। ଏବେ ମୁଁ ମୋର ଫାଷ୍ଟ ପରଟା ପକେଇଲି। ଆଉ ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, କାହିଁକିନା ଯଦି ଅଧିକ ସ୍ଲୋ ରଖିବେ, ତାହେଲେ ପରଟା ହାର୍ଡ଼ ହେଇଯିବ ଆଉ ଅଧିକ ହାଇ ରଖିଲେ ମାନେ କଳା ପଡ଼ିଯିବ, ପୋଡ଼ିଯିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଆଉ ଗୋଟେ ସାଇଡ୍ ପକେଇଲା ପରେ ଯେତେବେଳେ 10-20 ସେକେଣ୍ଡ ପରେ ଆପଣଙ୍କୁ ଲାଗିବ ଗୋଟେ ସାଇଡ୍ ହେଇଯାଇଛି, ସେତେବେଳେ ସେଥିରେ ତେଲ ଦେଇଦେବା। ଆର ସାଇଡ୍ ଦେଖନ୍ତୁ, ମୁଁ ଯେମିତି ଓଲଟେଇ ଦେଲି, ସେମିତି ଓଲଟେଇ ଦେଇକି ଉପର ପଟରେ ବି ତେଲ ଦେଇଦେବା। ଆଉ ଇଏ ନର୍ମାଲ ପରଟା ଠାରୁ ଟିକେ ଅଧିକା ଟାଇମ୍ ଲାଗିବ। ସୋ ଆପଣଙ୍କୁ ଯଦି ଟାଇମ୍ ବଞ୍ଚେଇବାର ଅଛି, ତାହେଲେ ଆପଣ ଏକା ସହିତ ଦି ତିନିଟା ବି ୟାକୁ ପକେଇ ପାରିବେ। ଏକା ସାଙ୍ଗରେ ସେ ସିଝିଯିବ। ଦେଖନ୍ତୁ, ତାଠୁ ଅଧିକା ଦେବେନି। ଯେମିତି ଅଧିକା ଦେଇଦେଲେ ଓଲଟେଇବାକୁ ଅସୁବିଧା ହବ, ଭାଙ୍ଗିଯିବ ପରଟା। ତ ଦୁଇଟା ନହେଲେ ତିନିଟା ଆପଣ ଏକା ସାଙ୍ଗରେ ଦେଇପାରିବେ। ପ୍ରତି ସାଇଡ୍ରେ ଆପଣ ମୁଁ ଯେମିତି ତେଲ ପକଉଛି, ସେମିତି ତେଲ ପକେଇକି ତାକୁ ସିଝିବା ପାଇଁ ଛାଡ଼ିଦେବେ। ବେଶୀ ଟାଇମ୍ ଅବଶ୍ୟ ଲାଗିବନି। ମାନେ ତିନିଟା ପକେଇଲେ ବି ଆପଣଙ୍କୁ ମ୍ୟାକ୍ସିମମ୍ 3-4 ମିନିଟ୍ରେ ଆପଣଙ୍କର ପରଟା ରେଡି ହେଇଯିବ। ତ ଏଇଭଳିଆ ଆପଣ ଫେଜ୍ ବାଇ ଫେଜ୍ ବହୁତ ସାରା ପରଟା କମ୍ ଟାଇମ୍ ଭିତରେ କରିପାରିବେ। ଏଇ ପରଟାର ଗୋଟେ ପ୍ରଫିଟ୍ ହେଉଛି, ୟାକୁ ଫାଷ୍ଟ ତ ଆପଣଙ୍କୁ ଗ୍ରେଟ୍ କରିବାକୁ ପଡ଼ୁନି, ତ ସେଇଟା ତ ଇଜି ହେଇଯାଉଛି, ଟାଇମ୍ ବି ଆମର ବଞ୍ଚି ଯାଉଛି। ସେକେଣ୍ଡ ଜିନିଷ ହେଲା ଷ୍ଟଫିଂ କରିବାକୁ ପଡୁନି, କାହିଁକିନା ଷ୍ଟଫିଂ ବହୁତ ଜଣଙ୍କୁ ଜଣା ନଥାଏ। ତ ତାଙ୍କୁ ମାନେ ଏଇ ଜିନିଷଟା ଡର ରୁହେ ଯେ କାଳେ ପରଟା ଫାଟିଯିବ। ଏଥିରେ ତ ସେମିତି ଭୟ ବି ନାହିଁ। ନର୍ମାଲ ପରଟା ଯେମିତି ଆମେ ବନଉଛନ୍ତି, ସେମିତି ହିଁ ବନେଇବା, ଦଳିବା, ବେଲିବା ଆଉ ତାକୁ ତେଲରେ ମାନେ ସେକିଦବା, ସେତିକି। ଆଉ ତା ସହିତ ଗାଜର, ଧଣିଆ ପତ୍ର, ତ ଏଇଟା ବି ବହୁତ ହେଲ୍ଦି ଜିନିଷ ଦେହ ପାଇଁ। ସୋ ଏବେ ଆମର ଟେଷ୍ଟି ଟେଷ୍ଟି ଗାଜର ପରଟା ରେଡ଼ି ହେଇଯାଇଛି। ସୋ ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି କହିକି ଯିବେ। ହଁ, ଆଉ ଗୋଟେ ଜିନିଷ ହେଲା ଯେ ଏ ଯୋଉ ଯୋଉ ଇନଗ୍ରେଡ଼ିଏଣ୍ଟ ମୁଁ ଏଠି ୟୁଜ୍ କରିଛି, ସେଇଟାକୁ ବି ମୁଁ ଡେସ୍କ୍ରିପସନରେ ଲେଖିଦେବି। ସୋ ଆପଣ ସେଠି ଯାଇକିରି ଚେକ୍ କରିପାରିବେ। Bye bye.